ଦେଖନ୍ତୁ ମୁଁ ଆପଣଙ୍କ ସାମ୍ନାରେ ଗୋଟେ ବହୁତ ଭଲ ସିଗ୍ନେଚର୍ଟି କ୍ରିଏଟ୍ କରୁଛି, ଯେଉଁଟା କି ମୋ ମେଲ୍ ଆଇଡ଼ିରେ ଦେଖନ୍ତୁ ବହୁତ ସ୍ମାର୍ଟ ଦେଖାଯାଉଛି। ତ ଏଇଟା ବି ଚାହିଁଲେ ଆପଣ ବନେଇ ପାରିବେ। ତ ଆପଣ ଏଠି ଲୋଗୋ ରହିବ ଆପଣଙ୍କର, ଆପଣଙ୍କର ଏଠି ନାଁ ଦେଇପାରିବେ, ଆପଣଙ୍କର ଏଠି ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଦେଇପାରିବେ, ଆପଣ ଏଠି ମେଲ୍ ଆଇଡ଼ି ଦେଇପାରିବେ, ଆଡ୍ରେସ୍ ଦେଇପାରିବେ, କିଛି ଲିଙ୍କ୍ସ ଅଛି ତଳେ ଏଠି ଆପଣଙ୍କର ଲିଙ୍କ୍ସ ବି ଆପଣ ଏ ଲିଙ୍କ୍ସ ଅଛି ଲିଙ୍କ୍ ଦେଇପାରିବେ, କିମ୍ବା ଆପଣ ଚାହୁଁଛନ୍ତି ଏଠି କିଛି ଯାହା ବି ପିକ୍ଚର୍ ମେମୋରି ଦେବା ଯାଉଛି ସେଇଟା ବି ଆପଣ ଦେଇପାରିବେ। ଗୋଟେ ସ୍ମାର୍ଟନେସ୍ ଲୁକ୍ ଆସିବ, ଆପଣ ଯାହାକୁ ସେଣ୍ଡ କରିବ ଗୋଟେ ସ୍ମାର୍ଟ ଦେଖାଯିବ। ତ ଚାଲନ୍ତୁ ଦେଖିବା ଏଇଟା କିପରି ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ କହିବି କି ଆପଣ କିପରି ଆପଣଙ୍କର ଜିମେଲ୍ ଆକାଉଣ୍ଟରେ କିପରି ଯାହାକୁ ମେଲ୍ ପଠାଇବେ ଆପଣ, ତ ଆପଣଙ୍କର ସେଠି କିପରି ଅଟୋମେଟିକାଲି ଆପଣଙ୍କର ସିଗ୍ନେଚର୍ଟି ସୋ କରିବ, ଯାହାକି ମେଲ୍କୁ ଗୋଟେ ସ୍ମାର୍ଟନେସ୍ ଲୁକ୍ ଦେବ। ଯିଏ ବି ଆପଣଙ୍କର ମେଲ୍ ଦେଖିବ ତ ଆପଣଙ୍କର ସିଗ୍ନେଚର୍ଟି ଆସିଥିବ, ଆପଣଙ୍କ ଲୋଗୋଟେ ଆସିଥିବ, ତା'ର ଡିଫରେଣ୍ଟ ଅଲଗା ପ୍ରକାର ଆସିବ, ତ ଗୋଟେ ସ୍ମାର୍ଟନେସ୍ ଆସିବ ଦେଖିବାରେ, ଗୋଟେ ବହୁତ ସୁନ୍ଦର ଲାଗିବ। ତ ସେଇଟା କିପରି ହେଉଛି ଚାଲନ୍ତୁ ମୁଁ ଆପଣଙ୍କୁ କରି ଦେଖାଉଛି। ତ ସିମ୍ପଲି ଆପଣ କ'ଣ କରିବେ, ଆପଣଙ୍କର ଜିମେଲ୍ରେ ଆପଣ କ'ଣ କରିଥିବେ, ଆପଣଙ୍କ ଜିମେଲ୍ ଆକାଉଣ୍ଟରେ ଏଠି ଲଗ୍ଇନ୍ କରିଦେଇଥିବେ। ଓକେ, ଏବେ ଆପଣ ଦେଖନ୍ତୁ ଏଇଟା ଆପଣଙ୍କର ଆସିଗଲା, ଜିମେଲ୍ ଆକାଉଣ୍ଟ ଆପଣଙ୍କର ଏବେ ଓପେନ୍ ହୋଇଛି। ଏଇଟା ଦେଖନ୍ତୁ ଉପରେ ସେଟିଂ ଅଛି, ତ ଆପଣ ଦେଖନ୍ତୁ ଏଇ ସେଟିଂର ଚିହ୍ନ ଅଛି, ମୁଁ ଆପଣ ଦେଖାଉଛି ଏଇ ସେଟିଂର ଚିହ୍ନ। ଆପଣ କ'ଣ କରିବେ, ସେଟିଂରେ କ୍ଲିକ୍ କରିବେ, କ୍ଲିକ୍ କରିବା ଏଇଠି ଅଛି ଆପଣଙ୍କର ସି ଅଲ୍ ସେଟିଂସ, ସି ଅଲ୍ ସେଟିଂରେ କ୍ଲିକ୍ କରିବେ। ଦେନ୍ ସି ଅଲ୍ ସେଟିଂରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣ ଏଠି ତଳକୁ ତଳ ଯିବେ, ଜେନେରାଲ୍ ଆପଣଙ୍କର ଥିବ, ଜେନେରାଲ୍ର ଏକଦମ୍ ତଳକୁ ଯିବେ, ଏଇଠି ଆପଣଙ୍କୁ ଦେଖନ୍ତୁ ଏଇଠି ଗୋଟେ ଅଛି ଅପସନ୍, ଯାହାକି ଦେଖନ୍ତୁ ଏଇଠି ଗୋଟେ ଅଛି ଆପଣଙ୍କର ସିଗ୍ନେଚର୍। ଓକେ, ଯେହେତୁ ମୋର କିଛି ସିଗ୍ନେଚର୍ ନାହିଁ, ଏଠି ନୋ ସିଗ୍ନେଚର୍ ଲେଖିଥିବ ଆପଣଙ୍କର, ଆପଣ ଗୋଟେ କ୍ରିଏଟ୍ ନ୍ୟୁ ମାରିବେ। ଓକେ, ତ ସିଗ୍ନେଚର୍ ଆପଣ କ'ଣ ନାଁ ଦେବା ପାଇଁ ଚାହୁଁଛନ୍ତି, ସପୋଜ୍ ମୁଁ ନାଁ ଦେଉଛି ଏଇଟା ମୁଁ ଦେଲି ହିତେଶ ପ୍ରସାଦ। ଓକେ, ଦେନ୍ କ୍ରିଏଟ୍, ଏବେ ଆପଣ ଆସିଗଲା ସିଗ୍ନେଚର୍ ଆସିଗଲା, ତ ଏଠି ଆପଣ ସିଗ୍ନେଚର୍ଟି କ୍ରିଏଟ୍ କରିବେ। ସ୍ମାର୍ଟନେସ୍ ସିଗ୍ନେଚର୍ କେମିତି ଆପଣ ବନେଇବେ, ତା ପ୍ରଥମେ ଯଦି ଆପଣ ଚାହୁଁଛନ୍ତି କିଛି ଲୋଗୋ ଦେବା ପାଇଁ, ତ ଏଇଠି ଆପଣଙ୍କର ଲୋଗୋ ଅଛି, ଇନସର୍ଟ ଇମେଜ୍କୁ ଯିବେ, ଏଠି ଆପଣ ଯଦି ଆପଣଙ୍କର ମାନେ କମ୍ପ୍ୟୁଟର୍ କିଛି ଲୋ ଥାଏ ତ ଏଇଟାକୁ ସିଲେକ୍ଟ କରିଦେବେ। ଦେଖନ୍ତୁ ଏବେ ଏଠି ମୋର ପଳାଇ ଆସିବ ଲୋଗୋଟି, ବର୍ତ୍ତମାନ ଲୋଗୋଟି ପଳାଇ ଆସିବ, ଲୋଗୋଟି ବହୁତ ବଡ଼ ଦେଖାଯାଉଛି, ତ ତା ଛୋଟ କରିବା ପାଇଁ କ'ଣ, ତା'ପରେ ସିଙ୍ଗଲ୍ କ୍ଲିକ୍ ଗୋଟେ କରିବେ, ସିଲେକ୍ଟ କରିଦେବେ। ଏଇଠି ଦେଖନ୍ତୁ ଆସିଲା ସ୍ମଲ୍, ମିଡ଼ିୟମ୍, ଲାର୍ଜ, ଓରିଜିନାଲ୍ ସାଇଜ୍, ରିମୁଭ୍, ତ ଆପଣ ସ୍ମଲ୍ ମାରିଦେବେ, ସ୍ମଲ୍ ମାରିଲେ ଏକଦମ୍ ଛୋଟ ଆସିଗଲା। ଏବଂ ଏଠି ଆପଣ ଆପଣ ଚାହିଁବେ ଆପଣଙ୍କର ନାଁ ଦେଇପାରିବେ, ସପୋଜ୍ ମୁଁ ନାଁ ଦେଉଛି ହିତେଶ ପ୍ରସାଦ ଦେଇଛି, ଏବଂ ଏଠି ଆପଣ ଚାହିଁଲେ ଆପଣଙ୍କର ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଦେଇପାରିବେ। ଓକେ, ସପୋଜ୍ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଦେଉଛି ମିଷ୍ଟର ଟିଭି ସ୍ମାର୍ଟ ବ୍ଲଗ୍ 65। ଓକେ, ଏଠି ଚାଲ ଆପଣଙ୍କର ଆଡ୍ରେସ୍ ବି ଲେଖିପାରିବେ, ସପୋଜ୍ ମୁଁ ଆଡ୍ରେସ୍ ଲେଖୁଛି। ଓକେ, ଏଠି ମୁଁ ଚାଲେ ଆଡ୍ରେସ୍ ଦେଇପାରିଲି। ଦେନ୍ ଆପଣ ଚାଲେ ଆପଣଙ୍କର ଏଠି ମେଲ୍ ଆଇ ଡ଼ି ବି ଦେଇପାରିବେ, ଆପଣଙ୍କର ଯାହା କିଛି ଚାହୁଁଛନ୍ତି, ଯେଉଁଟା ଆପଣଙ୍କ ପାଖକୁ ଯାହା ପାଖକୁ ମେଲ୍ ଯିବ ସେ ଆପଣଙ୍କର ମେଲ୍ ପଢ଼ୁ ପଢ଼ୁ ଏଇଟା ତାକୁ ଏଠି ସୋ କରିବ, ତା ସିଗ୍ନେଚର୍ଟି ସୋ କରିବ। ଆପଣ ଚାହିଁଲେ ଏଠି ଆପଣ ଏହାର ଫଣ୍ଟ ବି ଚେଞ୍ଜ କରିପାରିବେ, ସପୋଜ୍ ମୁଁ ନାଁଟାକୁ କିଛି ବୋଲ୍ଡ କରିବା ପାଇଁ ଚାହୁଁଛି, ଏଠି ତା'ର ଫଣ୍ଟର ଷ୍ଟାଇଲ୍ ଅଛି, ଆପଣ ଏଠି ଲାର୍ଜ ସ୍ମଲ୍ କରିପାରିବେ, ଏଠି ଫଣ୍ଟର ଷ୍ଟାଇଲ୍ ଅଛି, ତ ଫଣ୍ଟର ଡିଜାଇନ୍ ଲେଟର୍ ଡିଜାଇନ୍ ଆପଣ ଚାହୁଁଛନ୍ତି କି ଚେଞ୍ଜ, ଆପଣ ଏଠି ଚେଞ୍ଜ ବି କରିପାରିବେ। ଓକେ, ଦେଖନ୍ତୁ ମୁଁ ଏଠି ଲେଟର୍ ଡିଜାଇନ୍ ଏଠି ମୁଁ ଚେଞ୍ଜ କରିଦେଇଛି। ଓକେ, ଦେଖନ୍ତୁ ଏବେ ମୋର ଆସିଗଲା, ତ ଏଇଟା ଆସିଲା କ'ଣ, ଏଇଟା ମୁଁ ଯାହାକୁ ମେଲ୍ ପଠାଇବି ଏଠି ମୋର ଅଲରେଡ଼ି ସିଗ୍ନେଚର୍ଟି ତିଆରି ହୋଇଗଲା, ତ ସେଇଟା ଯେତେବେଳେ ଯିବ ଯାହା ପଛରେ କେମିତି ଯିବ, ତା ପାଇଁ ଆମକୁ ଗୋଟେ କ୍ରିଏଟ୍ କରିବାକୁ ପଡ଼ିବ ସିଗ୍ନେଚର୍ ଡିଫଲ୍ଟ ଫର୍ ନ୍ୟୁ ଇମେଲ୍ ୟୁଜର୍। ଆପଣ ଏଇଟା କଲା ପରେ ହିଁ ଆପଣଙ୍କର ସେଇ ଯେଉଁ ମେଲ୍ଟି ଯିବ ଯାହା ପାଖକୁ ପଠାଇବେ, ସେଇଠି ସେ ମେଲ୍ ଓପେନ୍ କଲା ମାନେ ସେଠି ଆପଣଙ୍କର ସିଗ୍ନେଚର୍ କି ଲୋଗୋ ଯାହା ଦେଇଥିବେ ସୋ କରିବ। ସେଇଟା ଆମକୁ କ'ଣ କରିବାକୁ ପଡ଼ିବ ନା, ଆପଣ ଏଠି ସିଗ୍ନେଚର୍ ଡିଫଲ୍ଟକୁ ଯିବେ, ଏବଂ ଦେଖନ୍ତୁ ନୋ ସିଗ୍ନେଚର୍ ଅଛି, ଏଠି ଆପଣ କ୍ଲିକ୍ କଲେ ଆପଣଙ୍କର ନାଁ ଦେବ, ଆପଣ ଯେଉଁ ନାଁ ଦେଇଥିବେ ସେ ନାଁଟା ଏଠି ସୋ କରିବ, ତା'ପରେ ଆପଣ ଏଠି କ୍ଲିକ୍ କରିଦେବେ। ରିପୋର୍ଟ ଦେଲା କ'ଣ ନା, ଅନ୍ ରିପ୍ଲାଏ ଫର୍ୱାର୍ଡ ୟୁଜ୍, ଆପଣ ଚାହୁଁଛନ୍ତି ସେ ମେଲ୍ର କିଛି ରିପ୍ଲାଏ ଦେବା ପାଇଁ, ରିପ୍ଲାଏ ଦେଲେ ବି ଆପଣଙ୍କର ସିଗ୍ନେଚର୍ଟି ସୋ କରିବ, ତ ଆପଣ ଏଠି କ୍ଲିକ୍ କରିଦେବେ, ଏଠି ଆପଣଙ୍କ ନାଁଟା ଦେଇଦେବେ। ଓକେ, ସୋ ଦେଖନ୍ତୁ ଏବେ ମୋର
सिग्नेचर टी तैयार होगा मुझको मेल करी से शो कर चाहिए आप लिंक भी दे पारे सपोज आप गोटे जिमेल आप किसी अलग किसी लिंक रखुच्च वीडियो लिंक किसी रखुच्च से आप लिंक दे पारे ओके ये अन्न ऑप्शन भी अच्छी आपको चाहिए यूज करेंगे मिडिल लिंक अच्छी ऑटो नंबर अच्छी इनसर्ट इमेज तो आम आने ऑलरेडी ओके ये आम तैयार होगा तो आम कौन करवा सिंपली ये आम सेव चेंज ऑप्शन को क्लिक करवा देखते सेव चेंज होगा एवं मुझे कंपोज मेल क्लिक करुच्ची देखते ये मोर आसीगला सिग्नेचर टी आसा सिग्नेचर लोगो भी आसीगला मुझे जहाँ को भी मेल करी सब्जेक्ट देवी एवं किसी अटाच करुँ फाइल को तो पक्ष ही प्रथम शो कर ओके देखते बहुत बढ़िया स्मार्टनेस लुक दबा आप मेल जहाँ पाजी से पढ़े मैंने बहुत सुंदर लगे जे ना गोटे ब्रांड गोटे अच्छे आपटे बुझे तो आप बनई पारे आशा करीडियोटी आपन को बहुत भल लगी भिडियोटी को लाइक शेयर और सब्सक्राइब करने को भूल यही लाटेस्ट भिडियो देखापी मो चैनल को फॉलो करूँ थैंक यू।